କର୍ତ୍ତବ୍ୟ ଋଷି ଆଗରେ ବାସୁକି ରାଜା କହିଲେ କଣ କହିଲେ? हे बासुकी राजा ହେ ବାସୁକି ରାଜା କହିକି ପୃଥିବୀ ହଁ ପୃଥିବୀରେ ହେବ କି ସୁବର୍ଣ୍ଣ ପୃଥିବୀରେ ହେବ କି ସୁବର୍ଣ୍ଣ? ମଞ୍ଜରୀ କନ୍ୟା ବା ଲତା ଲତା ମାନେ କେତେ ପ୍ରକାର ଜାଣିଛ? ଲତା ମାନେ ହେଲେ 13 ପ୍ରକାର। 13 ପ୍ରକାର କେମିତି? କେମିତି ସ୍ତ୍ରୀ, ଯୋଶୀନ, ଅବଳା, ଯୋଷା, ନାରୀଣ, ଶ୍ରୀମନ୍ତିନୀ, ବଧୂ, ପତି, ପ୍ରଦର୍ଶିନୀ, ବାମା, ବନିତା, ମହିଳା, ଲତା। ହଁ ବୁଝିଲା? ଲତା ମାନେ 13 ପ୍ରକାର। ସେଥିମଧ୍ୟରେ ତୁମେ ହେଲେ ଗୋଟେ ଚାଲିବାର ଗଛ। ତୁମ ଦେହ ଭିତରେ 7 ପ୍ରକାର ଫଳ ଫୁଟିଛି, ଆଉ 7 ପ୍ରକାର ଫଳ ଫଳିଛି, ଆଉ 7 ପ୍ରକାର ପକ୍ଷୀ ମଧ୍ୟ ବସିଛନ୍ତି। ଏ ଯୋଉ 7 ପ୍ରକାର ଫୁଲ ଫୁଟିଛି, ସେ 7 ପ୍ରକାର ଫୁଲ କଣ କଣ ବୋଲିବ ନା? ଆଚ୍ଛା ଦେଖିଲା ଆଜ୍ଞା, ଚାଲିବା ଗଛ ହଲିବା ଫଳ ଲାଜ କଥା ପରି ମତେ ଲାଗୁଥିଲା, କିନ୍ତୁ ଲାଜ କଥା ନାହିଁ ହେ ବାବୁ। ଭଞ୍ଜ କବି ଲେଖିଛନ୍ତି କେମିତି ଦେଖ। ସରଳକେ ପଦ୍ମ ପଦ୍ମ ଫୁଲ ପରି ଏ ପିଲାର ମୁହଁଟିଏ ପଦ୍ମତୁଲ୍ୟ ମୁଖ। ହେଲେ ମାମୁ ହଁ ମୋହରେ ଲକ୍ଷ୍ମୀ ବଇବେ ହଁ ଲକ୍ଷ୍ମୀ ବଇବେ ହଁ ଲକ୍ଷ୍ମୀ ନବସରେ ହାତ ଲକ୍ଷ୍ମୀ ହେଲେ ବସିବା ନା। ହଁ ପଦ୍ମତୁଲ୍ୟ ଚମ୍ପା ପୁଷ୍ପ ପରି ଅଙ୍ଗୁଷ୍ଠି। ଚମ୍ପା ପୁଷ୍ପ ମାନେ ଚମ୍ପା କଢି ପରି ପିଲାର ଆଙ୍ଗୁଠି ଗୁଡାକ ଦେଖ। ଚମ୍ପା ପୁଷ୍ପ ପରି ଅଙ୍ଗୁଷ୍ଠି। ହସ ହଁ କୁମୁଦୁଲ୍ୟ ହସ। ନିଆଳି ପୁଷ୍ପ ପରି ନଖ। ନିଆଳି ଫୁଲ ପରି ପିଲାର ନଖ ଗୁଡାକ। ହାତୀ କାନ ବରଇଛି। ହଁ ଶୀର୍ଷ ପରି କମଳ, ଅଶୋକ କଳିକା ପରି ଏଇପରି 7ଟି ଫୁଲ। ତାପରେ ଆସିଲା ଆଚ୍ଛା ଗଳକ। ପିଲାର ଗାଲ ଦୁଟି ସବୁ ଦେଖା ଯାଉଛି। ଆମ୍ବ ଫଳ ପରି ଗଣ୍ଡ ଫଳ, ଡାଳିମ୍ବ ବୀଜ ପରି ଦନ୍ତ। ବୀଜ ମାନେ ମଞ୍ଜି। ଡାଳିମ୍ବର ମଞ୍ଜିଟା ଯେମିତି ଏ ପିଲାର ଦାନ୍ତ ଗୁଡାକ ସେମିତି। ଦେଖ ଡାଳିମ୍ବ ମଞ୍ଜି ପରି ଆଧାର ରହିଛି। ବିମ୍ବ ପରି ଅଧର। ବିମ୍ବ ମାନେ ପାଚଲା ତୁରୁଡା। ପାଚଲା ତୁରୁଡା ପରି ଅଧର। ବିମ୍ବ ପରି ଅଧର, ଦ୍ରାକ୍ଷା ପରି ବଚନ। ଚାରିପଦ ଢୁକି ଦିଅ ଆଜ୍ଞା। ଚାରିପଦ ଢୁକିଲା କଥା ପରି ଲାଗୁଛି। ଆରେ ଆବଶ୍ୟକ ନାହିଁ। ଦ୍ରାକ୍ଷା ପରି ବଚନ। ପିଚା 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 ମାନେ ଫଡିଆଟା ଫଡିଆଟା। ସେଟା କଣ ଅର୍ଥ କାଢୁଛ? ତୁମ୍ବି ପରି ପିଚା। ପିଚା ମାନେ ଫଡିଆ। ସିଆଡେ କୋଉଟା କହୁଛୁ? ମହାପାଠ କହୁଛୁ। ଭଞ୍ଜ ସାହିତ୍ୟ କହୁଛୁ, ଆଉ ଥରେ ଇଆଡେ ସେଟା କହୁଛୁ। ତୁମ୍ବି ପରି ପିଚା। ପିଚା ମାନେ ଫଡିଆଟା। ହଁ ଲାଉ ତୁମ୍ବି ପରି ପିଚା, ଶାଳଙ୍କ ପରି ସିପୁକ। ହଁ ତଫା ପରି ଖସା। ଆଚାର କରିବୁନି ଆଚାର। ଭଞ୍ଜ କରି ତଫାଟାକୁ ଖସା। ସେମ୍ ତଫା ପରି ଆଉ ରହିଛି ଖସାଟା ଦେଖ। ତଫା ପରି ଖସା ହେଲା ଫଳର ବିଷୟ। ହଁ ସାରଙ୍ଗ କି
কোকিল বুঝলে না শারদকে কোকিল কোকিলের পরে স্বরটি শারদকে কোকিল কোকিলের পরি স্বরটি হ্যাঁ খঞ্জরকে কজড়পাতি খঞ্জরে কজলপাতি কজড়পাত্র পরি নেত্র কজলপাত্র পরি নেত্র চক্র পক্ষে ইয়ার আଖି ଗୁଡାକ କଜଳପାତି ରହିଛି ହଁ চক্র পক্ষে পরি মুছ ହଁ ময়না পরি নেশ ହଁ ଖାଲି ଦେଖ ପୁଛଡ଼ା ନାହିଁ ନହେଲେ ଖାଲି ମୋର ପରିଆ ଆଉ ରହିଛି ଘଡ଼ିଏ କିଛି ଗୋଟେ ଲାନି ଯାଇଛି ମୋର ପରି ଦେଶ চক্র পক্ষে পরি নেশ হ্যাঁ কপত পক্ষে পরি অঙ্গসি গঠন আচ্ছা এবং হংস পরি কাটি ହଁ ଏହି ପରି ସ୍ତ୍ରୀର ଗୋଟେ ସ୍ତ୍ରୀ ରୂପ ବର୍ଣ୍ଣନା କରି কবি সম্রাট উপেন্দ্র ভাঞ্জা লেখিଛନ୍ତି ଆଚ୍ଛା ଆଚ୍ଛା তুমি যাই গছକୁ পদে কুহ ଆଜ୍ଞା ଦୂତ ବୁଝିଲ ତ ଚାଲିଆ ଗଛର ହଲିଆ ଫଳ ଜାଣିଲ ତ ସବଳ କର ଜୈନି ଅଛି ସବଳ କର ଜୈନି ଅଛି ସବଳ କର ଯେମିତି ଫଳ ଆଣିଥିଲେ ଆମ ଜମାମଣି ମଧ୍ୟ ସେମିତି ଫଳ ଧରି ଆସୁଛନ୍ତି ଆପଣ ଫଳ ଗ୍ରହଣ କରନ୍ତୁ ମତେ ବଳାନା ବଳାନାରେ ଚାରୁ ହାସି ମତେ ବଳାନା ବଳାନାରେ
빈다고. 내 빈다가. 내 빈길에 꿀팁이 슬러레 버다이. 함선에 약해서 말거리 오라이비. ನಮ್ಮ ನಾರಾಯಣ 지붕까지. 지붕은 아가서 하늘 ಚಂದ್ರಮ ಸಹಿತ ಪವನ ದೇವ ನಾಯಕರು ಇಪ್ಪರಿ ನಮ್ದೆ ಬಾಯಿ ಜೈ ಹರಿ ಜೈ ಹರಿ ಜೈ ಹರಿ ಅವು ಬಳಿವಾ